ନମସ୍କାର। ଆଜିର ଏ ପବିତ୍ର ଦିବସରେ, ଉତ୍କଳ ଦିବସ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି ମୁଁ ଓଡ଼ିଶାବାସୀଙ୍କୁ। ଆଜିର ଦିନରେ ଆମେ ସମସ୍ତେ ଶପଥ ନେବା, ଆମର ଏ ଓଡ଼ିଶାକୁ ସମୃଦ୍ଧଶାଳୀ କରିବାରେ, ସବୁ କ୍ଷେତ୍ରରେ ତାକୁ ଆଗେଇ ନେବାରେ ଆଜି ଆମେ ଶପଥ ନେବା। ମୋର ଯୁବ ଭାଇମାନଙ୍କୁ ଅନୁରୋଧ କରିବି, ସେମାନେ ଆଗେଇ ଆସନ୍ତୁ। ସେମାନେ ହିଁ ଚାହିଁଲେ ଦେଶର ପ୍ରଗତି ହୋଇପାରିବ, ଓଡ଼ିଶାର ପ୍ରଗତି ହୋଇପାରିବ। ଆପଣମାନେ ହେଉଛନ୍ତି ଏ ଦେଶର ଭବିଷ୍ୟତ। ଏ ଦେଶକୁ ପରିବର୍ତ୍ତନ କରିବାରେ ଆପଣ ହିଁ ସହାୟ ହେବେ। ସେଇ ମଧୁସୂଦନ ଦାସଙ୍କ ପଙ୍କ୍ତି ମନେ ପଡ଼େ, "ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ? ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁନାହିଁ କିରେ ତୋର ମନେ? ତୋ ପୂର୍ବ ପୁରୁଷ ଜୟ କରିଥିଲେ ଗଙ୍ଗା ଠାରୁ ଗୋଦାବରୀ। ତାଙ୍କ ଔରସୁ ଜନ୍ମ ହୋଇ ତୁଇ କେଉଁ ଗୁଣେ ତାଙ୍କୁ ସରି, କେଉଁ ଗୁଣେ ତାଙ୍କୁ ସରି?" ଆଜିର ଏ ପବିତ୍ର ଦିବସରେ ମୋର ଏକ ସନ୍ଦର୍ଭ ଲେଖିଛି। ଏ ସନ୍ଦର୍ଭଟି ଆପଣମାନଙ୍କୁ ଭଲ ଲାଗିବ ବୋଲି ବିଶ୍ୱାସ ରଖି ଆପଣମାନଙ୍କୁ ଶୁଣାଇବି। ଆପଣମାନେ ନିଶ୍ଚିତ ଏହା ଶୁଣି ସାରିଲା ପରେ ଆପଣଙ୍କ ସୁଚିନ୍ତିତ ମତାମତ ପ୍ରଦାନ କରିବେ। ଓଡ଼ିଆ ସାହିତ୍ୟକୁ ରୁଦ୍ଧିମନ୍ତ କରିବାରେ ଯେଉଁମାନେ ନୂଆ ନୂଆ ବର୍ତ୍ତମାନ ଲେଖନୀ ଧରିଛନ୍ତି, ସେମାନଙ୍କୁ ଉତ୍ସାହିତ କରିବେ ବୋଲି ନିବେଦନ କରିବି। ଆପଣମାନଙ୍କର ସେଇ କେତେ ଦୁଇ ପଦ କଥା ଆମମାନଙ୍କ ପାଇଁ ଅମୂଲ୍ୟ ସମ୍ପଦ ହେବ, ଆମର ଲେଖନୀ ଚାଳନା କରିବା ପାଇଁ ଆମକୁ ଉତ୍ସାହିତ କରିବ। ଯୁଗେ ଯୁଗେ ନାରୀମାନଙ୍କ ଘଟିତ ହେଉଛି ଅନେକ ଘଟଣା। ସୀତା ପାଇଁ ରାମାୟଣ ହେଉ କିମ୍ବା ଦ୍ରୌପଦୀ ପାଇଁ ମହାଭାରତର ଧର୍ମଯୁଦ୍ଧ ହେଉ, ସବୁବେଳେ ନାରୀ ଉଚ୍ଚ ସ୍ଥାନରେ ରହିଆସିଛି। ପୁରାଣ ଶାସ୍ତ୍ର କଥାକୁ ଯେବେ ଆମେ ଦେଖିବା, ନାରୀଙ୍କ ସୁରକ୍ଷା ପାଇଁ ସବୁବେଳେ ଯତ୍ନବାନ ପୁରୁଷ ହୋଇ ରହିଥାଏ। ସାମ୍ପ୍ରତିକ ସମାଜରେ ନାରୀଟିଏ ପ୍ରଶ୍ନ କରେ, "ମୁଁ ଆଜି ସୁରକ୍ଷିତ କି?" ଏହାର ଉତ୍ତର କାହାରି ପାଖରେ ନାହିଁ। ଯଥାର୍ଥ ଉତ୍ତର ଦେବା ପାଇଁ କାହା ପାଖରେ ବି ଉତ୍ତର ନାହିଁ। ଆଜି ବି ଗୋଟିଏ ପରିବାରରେ ଝିଅଟିଏ ଜନ୍ମ ହେଲେ ସମସ୍ତଙ୍କର ଚିନ୍ତା ବଢ଼ିଯାଏ ତାର ଭରଣ ପୋଷଣ ପାଇଁ। ତାକୁ ତ ଶିକ୍ଷା ଦେବାର ଦୂରର କଥା, ନିଜ ଲୋକମାନଙ୍କ ଠାରୁ ବହୁ କଟୁ କଥା ଶୁଣିବାକୁ ମିଳିଥାଏ ତାକୁ। ସେ ସର୍ବସ୍ୱ ହାଁ ଧରିତ୍ରୀ ପରି ସବୁକିଛି ସହିଯାଏ, ସବୁ ଦୁଃଖକୁ ଚାପି ରଖେ ହୃଦୟକୁ ପଥର କରି। ସତରେ କ'ଣ ତାର ବଞ୍ଚିବାର ଚାପି ତାର ବଞ୍ଚିବାର କ'ଣ ଅଧିକାର ନାହିଁ? ସେ କ'ଣ ଝିଅ ହୋଇ ଜନ୍ମ ନେବାଟା କ'ଣ ପାପ? ଏମନ ପ୍ରଶ୍ନରେ ଏ ପ୍ରକାର ପ୍ରଶ୍ନ ତା ମନରେ ଉଙ୍କି ଉଠେ। କାହାକୁ ପଚାରିବି? କାହାକୁ ପଚାରିବାକୁ ସାହସ ହୁଏନି। ନିଜ ଲୋକ ଯେତେବେଳେ ତାକୁ ପର କରିବା ଆରମ୍ଭ କରିଦେଲେଣି, ଆପଣାର ବୋଲି କାହାକୁ ଭାବିବ? କାହାକୁ ସେ ହୃଦୟର ଅବ୍ୟକ୍ତ ବେଦନାକୁ ବ୍ୟକ୍ତ କରିବ? ଯେତେବେଳେ ଜଣେ ନାରୀ ଆଉ ଜଣେ ନାରୀର ଶତ୍ରୁ ହୋଇଯାଏ, ତାଠାରୁ ଭଳି ଲଜ୍ଜାଜନକ କଥା ଆଉ କ'ଣ ହୋଇପାରେ? ଧୀରେ ଧୀରେ ସମୟର ଅତିକ୍ରାନ୍ତ ହୁଏ ଆଉ ବଡ଼ ହୁଏ। ଦୁନିଆର କଥାକୁ ବୁଝିବାକୁ ଚେଷ୍ଟା କରେ ଆଉ କିଛି କରି ଦେଖେଇବାକୁ ସତ୍ସାହସ କରି ଘରୁ ପାଦ ବାହାର କରେ ଜଣେ ନାରୀଟିଏ। କିନ୍ତୁ ଏ ସମାଜରେ ରାକ୍ଷସ ରୂପୀ ମଣିଷମାନେ ତାକୁ ଛାଡ଼ନ୍ତିନି। ଦିନ ଦ୍ୱିପହରରେ ଏଠି ନାବାଳିକା ଗଣ ଦୁଷ୍କର୍ମର ଶିକାର ହୁଏ। ଜୀବନ ସହିତ ଲଢ଼ି ଲଢ଼ି ଶେଷରେ ସେ ଆତ୍ମହତ୍ୟା କରିବାକୁ ବାଧ୍ୟ ହୁଏ। ଏ ସମାଜ, ଏ ପ୍ରଶାସନ ଆଉ ଏ ସରକାର ତା ପ୍ରତି ଦେଉଥିବା ହେଉଥିବା ଅନ୍ୟାୟକୁ ଶୁଣେନି। ନ୍ୟାୟ ପାଇବା ପାଇଁ, ନିଜ ଅଧିକାର ପାଇବା ପାଇଁ ନିଜ ଜୀବନକୁ ସଂଗ୍ରାମ କରି କରି ଶେଷରେ ଆଖି ବୁଜିଥାଏ। ଯେତେବେଳେ ସେ ଏକା ଏକା ସଂଗ୍ରାମ କରୁଥାଏ, ତା ସାଥିରେ ସାଥି ଦେବାକୁ କେହି ନାହାନ୍ତି। କ'ଣ କରିବା ବିଚାରି ଶେଷରେ ଲୋକମାନଙ୍କର ଟାଣି ଟାହିଟାପରା ସହି ନପାରି ନିଜ ପ୍ରାଣବଳି ନିଜକୁ ଆତ୍ମହତ୍ୟା କରିବାକୁ ବାଧ୍ୟ ହୋଇଥାଏ। ରକ୍ଷକ ଯଦି ଭକ୍ଷକ ସାଜନ୍ତି, ତାହେଲେ କାହାକୁ ଆମେ ପାଇଁ ଗୁହାରି କହିବା? ଏ ସମାଜର ଲୋକମାନଙ୍କ ପାଇଁ ବଡ଼ ପ୍ରଶ୍ନବାଚୀ ହୋଇ ଛିଡ଼ା ହୋଇଛି। କିଛି ଦିନ ପୂର୍ବେ ଘଟିଥିବା କୁନ୍ଦୁଲି ଗଣଧର୍ଷଣ କଥା ଆପଣମାନେ ନିଶ୍ଚିତ ଭାବରେ ମନରୁ ଲିଭି ନଥିବ। ଏତିକିରେ ଘଟିଥିବା ବିଶ୍ୱାସ, ଉତ୍ତମ ଚିନ୍ତାଧାରାକୁ କୁନ୍ଦୁଲି ଗଣଧର୍ଷଣ କଥା ଆପଣମାନେ ଅଘଟଣ ମନରୁ ଲିଭି ନଥିବ। ଏତିକିରେ ଘଟିଥିବା ଅଘଟଣ ମାନ ସରିନି। ଜଣେ ଶିକ୍ଷୟିତ୍ରୀ କେତେ ଆଶା ଓ ଶିକ୍ଷା ଦାନ କରିଥାଏ, କେତେ ଆଶା ଓ ବିଶ୍ୱାସକୁ ନେଇ ଜଣେ ବିଦ୍ୟାଳୟକୁ ଯାଇଥାଏ ଶିକ୍ଷାଦାନ କରିବାକୁ, ଆଗାମୀ ଦିନର ନାଗରିକମାନଙ୍କୁ ଏକ ଉଚ୍ଚଶିକ୍ଷିତ କରିବାରେ ସେମାନେ ସହାୟକ ହୁଅନ୍ତି। କିନ୍ତୁ ସରଳ ସୁହୃଦ ମଣିଷଟିଏ ରାକ୍ଷସମାନେ ଛାଡ଼ି ନଥାନ୍ତି। ଇତିଶ୍ରୀ ଭଉଣୀଙ୍କ କଥା ହେଉ ବା ଖୋର୍ଦ୍ଧାରେ ଘଟିଥିବା ସେ ଶିକ୍ଷୟିତ୍ରୀ ଭଉଣୀମାନଙ୍କ କଥା ହେଉ, ନିଜକୁ ଖରାପ ଲାଗୁଛି ଏସବୁକୁ ଉପସ୍ଥାପନ କରି ଏକ ପବିତ୍ର ମନକୁ ଅପମାନ କରିବାରେ। ଯେତେବେଳେ ଜଣେ ନାରୀ ନିଜ ପରିବାରକୁ ପର କରି, ବାପା, ମା, ଭାଇ ଭଉଣୀଙ୍କୁ ଛାଡ଼ି, ନିଜ ପରିବାରକୁ ଛାଡ଼ି ବୋହୂ ସେ ବୋହୂଟିଏ ହୋଇ ଅନ୍ୟ ଘରକୁ ଯାଇଥାଏ କେତେ ଆଶା ଓ ସ୍ୱପ୍ନ ନେଇ, ସେଠି ଏକ ନୂଆ ସମ୍ପର୍କ ଆଉ ପରିବାର ଗଢ଼ିବା ପାଇଁ ବଞ୍ଚିବାର ରାହା ବୋଲି ଭାବି ଚାଲିଥାଏ ଜୀବନ ରାସ୍ତାକୁ, ସେତେବେଳେ ବି ମଣିଷ ଛାଡ଼େ ନା ଏକ ନାରୀକୁ। ଜଣେ ନିଜ କୁଳବଧୂକୁ ବି ଦୁଷ୍କର୍ମ କରିବାରେ ପଛାଏ ନାହିଁ। ସେ ଅଭାଗିନୀଟି ନିଜ ଜୀବନ ଯୁଦ୍ଧରେ ହାରିଯାଏ। ଏଠି ଆମେ କାହାକୁ ଭୁଲ ଦେବା? ଭଦ୍ର ମୁଖା ପିନ୍ଧି ଏ ସମାଜରେ ଅଭଦ୍ର ଲୋକମାନଙ୍କୁ, ନା ରକ୍ଷକ ସାଜି ଭକ୍ଷକ ବନୁଥିବା ଏ ଅମଣିଷ୍ୟମାନଙ୍କୁ, ନା ନିଜ ଲୋକମାନଙ୍କୁ? ଏହା ଆପଣମାନେ ବିଚାର କରିବେ। ଏ ସମାଜର ବିଜ୍ଞ ଲୋକମାନଙ୍କୁ ଏତିକି ଅନୁରୋଧ କରିବି, ଏଠି କୁମ୍ଭୀର କାନ୍ଦଣା କାନ୍ଦି କିଛି ବା ଲାଭ ନାହିଁ। ଆଜି ଅନ୍ୟର ଝିଅଟି ଆତ୍ମହତ୍ୟା କରିଛି, ସେ କାଳ ବି ଆମ ସହିତ ଘଟିବା କି ନାହିଁ କେହି କହିପାରିବେ ନାହିଁ। ତେଣୁ ହେ ଜ୍ଞାନୀ ଗୁଣୀ ସମାଜ, ଏପରି ଘଟଣା ଯେମିତି ଆଗକୁ ନ ଘଟୁ ତାହା ପାଇଁ ଆମେ ସୁବ୍ୟବସ୍ଥା, ସୁଚିନ୍ତାଧାରା, ମନର ପରିବର୍ତ୍ତନର ଆବଶ୍ୟକତା ରହିଛି ବୋଲି ଏ ଅଧମର ଭାବନା। ଆପଣମାନେ ବିଚାର କରିବେ କେତେ ଦୂର ଠିକ୍ ଆଉ କେତେ ଦୂର ଭୁଲ। ଆଶା କରିବି ଆପଣ ଶୁଣି ସାରିଲା ପରେ ନିଶ୍ଚିତ ଭାବରେ ଏଇ ସନ୍ଦର୍ଭଟିର ସୁଚିନ୍ତିତ ମତାମତ ଦେବେ। ଆପଣଙ୍କ ଅପେକ୍ଷାରେ ଏ ଅଧମ। ଧନ୍ୟବାଦ।